ଭିନ୍ନକ୍ଷମଙ୍କ ଆତ୍ମହତ୍ୟା ପ୍ରଧାନ ଶିକ୍ଷକ ଛାତ୍ରଟିକୁ ମାରି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। କଟକ ବିଡ଼ାନାସୀ ଥାନା ଅନ୍ତର୍ଗତ ନୂଆସାହି ସ୍ଥିତ ଅନ୍ଧମୁଖ ବଦିର ବିଦ୍ୟାଳୟ ଭିନ୍ନକ୍ଷମ ଛାତ୍ରଙ୍କ ଝୁଲନ୍ତ ମୃତଦେହ ଉଦ୍ଧାର କଲା ପୋଲିସ। ମୃତକ ଛାତ୍ର ଅଷ୍ଟମ ଶ୍ରେଣୀର ରାକେଶ ମହାପାତ୍ର। ଘଟଣାସ୍ଥଳରେ ଅଧିକ ତଦନ୍ତ କରୁଛି ପୋଲିସ। ଘଟଣା ପଛର କାରଣ ଅସ୍ପଷ୍ଟ ଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବି ନିଆଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ କ୍ଲାସ୍ ଶିକ୍ଷୟିତ୍ରୀଙ୍କ କହିବା କଥା, ରାକେଶ ଜଣେ ଭଲ ପିଲା, ଏମିତି କେମିତି କଲା କେହି ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ଅପରପକ୍ଷେ ପରିବାର ଲୋକ କହିଛନ୍ତି ବିଦ୍ୟାଳୟ ପକ୍ଷରୁ ଅବହେଳା ପାଇଁ ଆଜି ଆମ ପିଲାର ଏମିତି ଘଟିଛି। ପ୍ରଭାତ ମହାପାତ୍ର, ମୁଁ ପୁଅର ଦାଦା ହେବି, ମୋ ପିଲାର କିଛି ହେଇନି ଆଜ୍ଞା। ଇଏ ଦଳେଇ ମାଷ୍ଟର ମୋ ପିଲାକୁ ମାରିକି ଟାଙ୍ଗି ଦେଇଛି, ଯିଏକି କାଲି ରାତିରେ ମୋ ପିଲା ସହିତ ମୁଁ କଥା ହେଇଛି। ମୋ ପିଲା ସବୁ ରେଡ଼ି ଅଛି, କହିଲା ଯେ ଆମର ଗୋଟେ ବି ଠାକୁରଙ୍କ କାମ ଚାଲିଥିଲା, ମୋତେ ବି କହିଲା ତମେ ଠାକୁରଙ୍କ କାମ କର, ମୁଁ ପରେ ଛୁଟିରେ ଯିବି। ମୁଁ କହିଲି ଠିକ୍ ଅଛି ବାପା। ଆଜି ସକାଳୁ ବି କଥା ହେଇଥିଲା ତା ମା, ତାପରେ ଯେତେବେଳେ ପିଲାର ଇଏ କାଣ୍ଡ ଘଟିଛି ଆମେ ଜାଣିଲୁ, ଫୋନ୍ କଲା କି ହଁ ଆମ ସିଏ ଭାଉଜଙ୍କ ଭାଇ ଫୋନ୍ କଲେ କି ପୁଅ ଝିଅ ବ୍ୟସ୍ତ, କ'ଣ ପାଇଁ ବ୍ୟସ୍ତ। ସେଠୁ ଆମେ ଆସିଲୁ, ଆସିଲା ବେଳକୁ ମୁଁ ସେ ସାର୍ଙ୍କ ପାଖକୁ ଫୋନ୍ କଲି। ଯେତେବେଳେ ଫୋନ୍ କଲି ସେ ସାର୍ ମୋ ଫୋନ୍କୁ ରିସିଭ୍ କଲେନି। ଯେତେବେଳେ ରିସିଭ୍ ନ କଲେ ମୁଁ ତାଙ୍କୁ ପଚାରିଲି ଏଠି ପହଞ୍ଚିକି, ସେଠୁ ପଚାରିଲି, ମୁଁ କହିଲି ସାର୍ କ'ଣ ପାଇଁ ମୋ ଫୋନ୍ ରିସିଭ୍ କଲେନି, ନା ମୁଁ ଏଭଳି ଅବସ୍ଥାରେ କ'ଣ କି କାହା ଫୋନ୍ ରିସିଭ୍ କରେ। ମୁଁ କହିଲି ମାନେ ନା ତୁମକୁ ବା ତୁମ ଶଳାମାନେ ଫୋନ୍ କଲେ। ମୁଁ କହିଲି ମୋ ଶଳାମାନଙ୍କ ଦାୟିତ୍ୱରେ କାମ ଛାଡ଼ିଥିଲୁ, ଆପଣଙ୍କ ଦାୟିତ୍ୱରେ ଜାଣିକି ଯାଇଥିଲୁ, ତ ଆମ ଶଳାମାନଙ୍କ ଦାୟିତ୍ୱରେ ନୁହେଁ ନା। ନା ହଁ ଏଇଟା ଠିକ୍ ଅଛି ଆଉ, ସେଠୁ କହିଲେ ଚୁପ୍ ହେଇଗଲେ। ମୁଁ କହିଲି ଆମକୁ ଜଣେଇଲେନି କ'ଣ ପାଇଁ, ନା ମୁଁ ତ ଜଣେଇନି ଆଉ, ମୁଁ ଯଦି ଜଣେଇ ନାହାନ୍ତି ତାହେଲେ ଠିକ୍ ଅଛି। ଆମେ ଏଠି ପହଞ୍ଚିଲୁ, ଆମର ସେ ବି ସାର୍ମାନେ ଅଛନ୍ତି, ଆମେ ସାର୍ଙ୍କୁ ମୁଁ ପଦ୍ୟ କହିଲି, କହିଲି ସାର୍ ମୋତେ ନ୍ୟାୟଟା ଦରକାର, ଯଦି ପ୍ରକୃତ ନ୍ୟାୟଟା ମୋତେ ମିଳିଯିବ ଆଜ୍ଞା ମୁଁ ଏଠୁ ଚୁପ୍ଚାପ୍ ଚାଲିଯିବି। କିଛି କିଛି ନା ମାଷ୍ଟର ନା ଭଲମନ୍ଦ ନା କୌଣସି ଲୋକ ନାରୀ ମୁଁ ଏଠି କମ୍ପ୍ଲେନ୍ ବି କରିବିନି, ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟଟା ପ୍ରକୃତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଏଇଠି ବସି ରହିଲି। କିଛି ନାହିଁ ଆଜ୍ଞା, କେବେ କିଛି କମ୍ପ୍ଲେନ୍ ନାହିଁ, ମୋ ପିଲାର କିଛି ନାହିଁ, ମାରିକି ଟାଙ୍ଗି ଦେଇଛନ୍ତି ଆଜ୍ଞା। ଏବେ ବି ଚାଲନ୍ତୁ ମୁଁ ଦେଖେଇବି, ସେ ବେଡ଼୍ ଉପରେ ଛିଡ଼ା ହେଲେ ବି ଗୋଡ଼ ଲାଗିବ, ତାପରେ ବି ତଳେ ଆଣ୍ଠେଇ ପଡ଼ିଛି, ସେ ଡୋର ବି ଲାଗିଛି ତଳକୁ। ଯଦି ଗୋଟେ ପିଲା ରସି ଦେବ ଯେଉଁ ଜାଗାରେ ଗୋଡ଼ ପାଉନଥିବ, ଯେଉଁ ଜାଗାରେ ଫ୍ୟାନ୍ ଦେଲେ ତଳେ ଗୋଡ଼ ପାଉଛି, ବେଡ଼୍ରେ ବି ଗୋଡ଼ ପାଉଛି, ସେ ପିଲା ମରିବ କେମିତି। ସେ ଦଳେଇ ମାଷ୍ଟର ଆଜ୍ଞା ତାଙ୍କୁ ମାରିକି ଟାଙ୍ଗି ଦେଇଛି। ତଳକୁ ଇଏ ଗଲା ଗୋଟାଏ ଦଶରେ ବେଲ୍ ବାଜିଲା, ସବୁ ପିଲା ଗଲେ, ତାପରେ ଆଟେଣ୍ଡାଣ୍ଟ ଯିଏ ଥିଲା ତାଙ୍କୁ ନେଇକି ଗଲା, ସେଠି ପଢ଼ାପଢ଼ି କଲେ। ଆଉ ଦୁଇ ଜଣ ତାଙ୍କ ସାଙ୍ଗେ ତଳେ ଆଟେଣ୍ଡାଣ୍ଟ ଅଛନ୍ତି, ସିଏ ବି ତାଙ୍କୁ ଖାଇବାକୁ ଦେଲା, ସିଏ ବି ଖାଇଲା। ଖାଇଲା ପରେ ଆମର ଦୁଇଟାରୁ କ୍ଲାସ୍ ଷ୍ଟାର୍ଟ ହୁଏ, ସେଠି ଗୋଟାଏ 30-35 ସୁଦ୍ଧା ଖାଇବା ସରିଯାଏ। ସରିଗଲା ପରେ ସେମାନେ ସବୁ ଉପରକୁ ଆସନ୍ତି ପିଲା, ତାଙ୍କର ସେଟା ସେପଟଟା ହଷ୍ଟେଲ ଏପଟଟା ସ୍କୁଲ, ଆମେ ସବୁ ଏ କ୍ଲାସରୁମ୍ରେ ବସୁ। ସିଏ ସେଠୁ ଆଉ ଦୁଇଟାରେ କ୍ଲାସ୍ ହେବା, ଏ ମ୍ୟାଡ଼ାମ କ୍ଲାସ୍ ଥିଲା, ଇଏ ମ୍ୟାଡ଼ାମ ଯାଇ କ୍ଲାସ୍ କଲେ। କ୍ଲାସ୍ କଲା ପରେ ସବୁ ପିଲା ବସିଲେ, ଇଏ ଆସିନେ, ସେଠି ଇଏ କୁଆଡ଼େ ଗଲା କାହିଁ ଆସିନେ, ସେଠି ପିଲା କହିଲେ ଝାଡ଼ା ଯାଇଛି ବୋଧେ ଆସିନେ। ସେଇଠୁ ଇଏ କହିଲେ ହଉ ଯାହା ଡାକିଲ, ଦେଖିଲ ଦେଖିଲା ବେଳକୁ ଭିତରୁ କବାଟ ଦେଇଛି, କବାଟ କାହିଁ ଦେଇଛି, ସେଇଟା ଝାଡ଼ା ଦେଇଛି, କବାଟ ଦେଇଛି, ଝାଡ଼ା ଦେଇଛି ବୋଧେ ଆଉ। ସେଠୁ ପୁଣି ଆଉ 5 ମିନିଟ୍ ପରେ ଗୋଟା ପିଲା ବଟିଲା, ବୋଲେ ଆଉ ଦୁଇଟା ପିଲା ପୁଣି ଗଲେ, ଏ କାହିଁ ଆସୁନି କ୍ଲାସ୍କୁ, ତ ପଢ଼ା ଆରମ୍ଭ ଟା ଡାକିକି ଆଣିବ, ସେଠୁ ଗଲେ ଡାକିବାକୁ, ଡାକିକି ଗଲେ କବାଟାକୁ ଖୋଲାନି, କବାଟ ଖୋଲାନି। ତାପରେ ତା ଭିତରୁ ଗୋଟା ପିଲା ସେପଟେ ବୁଲି ପଛପଟେ ଏଇ କବାଟଟା ଦେଖିଲା, ଏ କବାଟଟା ବି ବନ୍ଦ ଅଛି। ସେଠି ବନ୍ଦ ହେଲା ପରେ କ'ଣ ଏମିତି ହେଲା, କାହିଁ ଖୋଲୁନି, କ'ଣ ହେଇଛି, କ'ଣ କବାଟଟା ଦୁଲ ଦୁଲକି ବାଡ଼େଇଲେ। ବାଡ଼େଇଲା ପରେ ତାପରେ ସେଇଠୁ ଗୋଟା ପିଲା ଥର ଧକ୍କା ମାରିଲା, ଧକ୍କା ମାରିଲା ପରେ କବାଟଟା ଭାଙ୍ଗିଗଲା, ତା ଭିତରଟା ଭାଙ୍ଗିଗଲା ପରେ ଖୋଲିଲା, ଦେଖିଲେ ଏ ପରିସ୍ଥିତି। ସେଇଠୁ ମୁଁ DSS ଜଣେଇଲି, ଆଉ ସମସ୍ତଙ୍କୁ ଏ ସଂସ୍ଥାର ସେକ୍ରେଟାରୀ ଯିଏ ସୁମାଇ ଚିଦାନ ଟ୍ରଷ୍ଟ, ତାଙ୍କୁ ବି ଜଣାହେଲା, ସିଏ ଆସି ପହଞ୍ଚିଲେ, ପ୍ରେସିଡେଣ୍ଟକୁ ଜଣାହେଲା, ତାପରେ ତାଙ୍କ ବାପା ମାଆଙ୍କୁ ଜଣାହେଲା, ତା ବାପା ମାଆ ଆଉ ତାଙ୍କ ମାମୁଁକୁ ଡାକିଲେ, ମାମୁଁ ଆସି ପହଞ୍ଚିଲେ ମେଡ଼ିକାଲରେ। ପିଲାଙ୍କୁ ଆମେ ସବୁବେଳେ ଭଲ, ସିଏ ମୋ ଦାୟିତ୍ୱ ଛାଡ଼ିକି ଗଲେ, ସିଏ ଆମର ରିଲେସନ୍ ଇଣ୍ଡାଇରେକ୍ଟଲି, ତାଙ୍କୁ ମୋ ଦାୟିତ୍ୱ ରଖିଲେ, କହିଲେ ତୁମ ଦାୟିତ୍ୱ ରହିଲେ ପିଲାକୁ ମଣିଷ କରିବା, ଆମକୁ କିଛି ନାହିଁ, ଆମର ଏଠି ମାଟ୍ରିକ୍ ପାସ୍ କଲା ପରେ ଆମେ ତାକୁ ITI ପଢ଼େଇବା, ଚାକିରି କରିବ, ତା ଦାୟିତ୍ୱ ପୁରା ନେଇକି ଆମେ କରିବୁ, ଆମେ ଏକଥା କହିବୁ। ମୁଁ ତାକୁ ଦାୟିତ୍ୱ ଆଣିଥିଲି, ସେଇଟା ମୋ ଦୋଷ ଦେଉଛନ୍ତି। ପିଲା ଭଲ ପାଠ, ପିଲା ଭଲ ପଢ଼େ, ଆଜି କ୍ଲାସ୍ କରିଛି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାରୀ ଟିଭି।